ନମସ୍କାର, ଜୟ ମା ମଙ୍ଗଳା। ଏବେ ସବୁଠି ଚାଲିଛି ମଙ୍ଗଳା ଓଷା। ଆମ ଘରେ ମଧ୍ୟ କାଲି ମଙ୍ଗଳା ଓଷା ହେଇଥିଲା ଆଉ ସେଇଟା ଥିଲା ପ୍ରଥମ ପାଳି ଓଷା। ମାଆଙ୍କର ଯେତେ ବାସନ କୁସନ ଥିଲା, ସବୁ ପିତାମ୍ବରୀ ଆଉ ଲେମ୍ବୁ ରସରେ ମଜା ହେଇ ଦେଖନ୍ତୁ କେମିତି ଚକ୍ ଚକ୍ କରୁଛି। ଆମେ ନଣନ୍ଦ ଭାଉଜ ମିଶି ତାପରେ ଘର ସାରା ପକେଇଦେଲୁ ଝୋଟି। ଆଉ ଏଇ ସିଂହାସନରେ ଖାସ କରି ଭାଉଜ ପକେଇଛନ୍ତି, ଯେଉଁଟାକି ସିନ୍ଦୁର ଦେଇଦେଲି ମୁଁ ଆଉ ଭାଉଜ ପକେଇଦେଲେ ଝୋଟି। ଏଇଠି ମା ବିରାଜମାନ କରିବେ। ତାପରେ ହେଇଥିଲା ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ରେ ଆମେ ଏତେ ସାରା ଖାଦ୍ୟ ଖାଇଲୁ, ଯେହେତୁ ସବୁ ବିନା ପିଆଜ ରସୁଣ ଥିଲା। ଆଉ ମା ଦେଖନ୍ତୁ, ମଙ୍ଗଳା ମା ଆସିବା ଖୁସିରେ କେତେ ଖୁସି ହେଉଛି, କାରଣ ମାସ ଯାକ ମଙ୍ଗଳା ମା ଆମ ଘରେ ରହିବେ ଆଉ ସମସ୍ତେ ଏଇଠି ହିଁ ପୂଜା କରିବେ। ଭାଉଜ ଲାଗି ପଡ଼ିଲେ ଭୋଗ ଯୋଗାଡ଼ରେ। ଛେନା, ଗୁଡ଼, କଦଳୀଠୁ ଆରମ୍ଭ କରି ଯେତେ ପ୍ରକାର ଫଳ ସବୁ ସଜାଡ଼ି ଦେଲେ। ତାପରେ ଆସି ପହଞ୍ଚିଗଲେ କ୍ୱାର୍ଟରରେ ରହୁଥିବା ଭାଉଜ। ଯେହେତୁ ତାଙ୍କ ଅଫିସ୍ ଥିଲା, ଅଫିସ୍ କାମ ସାରି ସେ ବାହାରି ଆସିଲେ। ଆଉ ତାପରେ ଆମେ ସମସ୍ତେ ମିଶି ଚାଲିଲୁ ନଦୀ କୂଳକୁ। କ'ଣ ପାଇଁ ପଚାରିବେନି? ଆରେ, ମାଆଙ୍କୁ ପାଛୋଟି ଆଣିବା ପାଇଁ ନା। ମାଆଙ୍କୁ ପାଛୋଟି ଆଣିବା ପାଇଁ ଆମେ ସମସ୍ତେ ମିଶି ଚାଲିଲୁ। ଆଉ ତାପରେ ଦେଖନ୍ତୁ ନଦୀ କୂଳରେ କ'ଣ ସବୁ କାର୍ଯ୍ୟକ୍ରମ ହେଲା। ଗୋବର ପାଣିରେ ଜାଗାଟିକୁ ପରିଷ୍କାର ଭାବେ ଧୁଆ ହୋଇଗଲା ଆଉ ମାଆକୁ ଦିଆହେଲା କଳସ କି ଭିତରୁ ଯାଇ ମାଆଙ୍କୁ ନେଇକି ଆସିବା ପାଇଁ। ଦେଖିପାରୁଛନ୍ତି ତ ନଈରେ କେତେ ପାଣି? ତାପରେ ମାଆକୁ ବି ଟିକେ ଟିକେ ଡର ଲାଗୁଥିଲା। ହେଲେ କ'ଣ ହେବ, ମା ମଙ୍ଗଳା ସାଥିରେ ଅଛନ୍ତି, କିଛି ଅସୁବିଧା ହେଲା ନାହିଁ। ମା ମଧ୍ୟ ଏତେ ପାଣିରେ ବି ପଶିକି ନେଇ ଆସିଲା। କୂଳରେ ଦେଖନ୍ତୁ କେତେ କେତେ ପାଣି। ତାପରେ ଆରମ୍ଭ ହୋଇଥିଲା ନଦୀ କୂଳରେ ମାଆଙ୍କ ପୂଜା ଅର୍ଚ୍ଚନା। ଦେଖଣାହାରୀ ମାନେ ଘଣ୍ଟ ଶଙ୍ଖ ଧରି ରେଡ଼ି ହେଇ ରହିଛନ୍ତି, କେତେବେଳେ ମା ଆସିବେ ଆଉ ସେ ପାଛୋଟି ଆଣିବା ପାଇଁ ବଜାଇବେ। ତାପରେ ମାଳି ଦେଇଥିବା ଫୁଲ ହାର ସହ ବିଭିନ୍ନ ମାଆଙ୍କ ଗାଧୁଆ ସଜ ହୋଇ ମାଆଙ୍କୁ ଆଳତି କରାଗଲା ନଦୀ କୂଳରେ। ଆଉ ସମସ୍ତେ ଘଣ୍ଟ, ଶଙ୍ଖ, ହୁଳହୁଳି ବଜାଇ ମାଆଙ୍କ ଆସିବାକୁ ଅପେକ୍ଷା କରି ରହିଲେ। କୁହନ୍ତି, ମା ଆସିଲା ବେଳେ କୁଆଡ଼େ ବହୁତ ଓଜନ ହେଇଯାଆନ୍ତି। ମୋ ଜନ୍ମ ହେବା ପାଖରୁ ଦେଖୁଛି, ଆମ ଘରେ ଏହି ପରମ୍ପରାଟି ରହିଯାଇଛି। ଆଉ ତାପରେ ଗଙ୍ଗା ମାଆଙ୍କୁ ପ୍ରଣାମ କରି ଆମେ ବାହାରିଲୁ ମା ମଙ୍ଗଳାଙ୍କୁ ଘରକୁ ଆଣିବା ପାଇଁ। ଦେଖନ୍ତୁ, ଏତେ ଓଜନ ହେଇଯାଇଛନ୍ତି ଯେ ମା ମଧ୍ୟ ଟେକି ପାରୁନାହାନ୍ତି। କିନ୍ତୁ କଥାରେ ଅଛି, ଯଦି ଭକ୍ତି ଥିବ ତାହେଲେ ଶକ୍ତି ନିଶ୍ଚୟ ଆସିଯିବ। ତାପରେ ଆମେ ଆସି ପହଞ୍ଚିଗଲୁ ଆମ ଘରେ। ଘରେ ଦେଖନ୍ତୁ, ମାଆଙ୍କ ପାଦ ଧୁଆଇ ହଳଦୀ ପାଣିରେ ଏବଂ ଉପରେ ଉତ୍ତରୀ ଟାଙ୍ଗି ମାଆଙ୍କୁ ଅଣାଯାଉଛି। ଆଉ ତାପରେ ମା ନମସ୍କାର କରି ପୋଷାକ ବଦଳାଇବା ପାଇଁ ଚାଲିଗଲା ଘରକୁ। ଆଉ ଏଠି ଦେଖନ୍ତୁ, କେତେ ଜଣ ଆଣି ଭୋଗ ଥୋଇକି ଚାଲିଗଲେଣି। ତାପରେ ଘରେ ଆସି ଦେଖିଲା ବେଳକୁ ଫୁଟୁଛି ଟକମକ ହେଇକି ଗରମା ଗରମ ଚାହା। ନଦୀ ପାଖରୁ ଆସି ଭାଉଜ ବନଉଛନ୍ତି ଚାହା ଆଉ ତାକୁ ସୁନ୍ଦର ଭାବେ ସଜାଇ ଦେଇକି ନେଇଗଲେ କୀର୍ତ୍ତନ ଭାଇମାନଙ୍କ ପାଖକୁ। ଚାହା ପିଇ ସାରି କୀର୍ତ୍ତନ ଭାଇମାନେ ଆମର ଅତି ଆନନ୍ଦରେ ମାଆଙ୍କର ଜୟ ଜୟ ଗାନ କରୁଛନ୍ତି। ତାପରେ ଘରକୁ ପଳେଇ ଆସିଲି। ଘରେ ଆସି ଦେଖିଲା ବେଳକୁ ଏଠି ବା ଚାଲିଛି ଫଟୋ ସୁଟ୍, ଶାଶୁ ବୋହୂଙ୍କର ଫଟୋ ସୁଟ୍। ତାପରେ ମା ଫଟୋ ସୁଟ୍ ସାରି ଚାଲି ଆସିଲା ଆଉ ଏଠାରେ ମା ମଙ୍ଗଳାଙ୍କ ପୂଜାରେ ବସିଲା। କନଷ୍ଟାଣ୍ଟ 3 ଘଣ୍ଟା ଯାଏଁ ପୂଜା କାର୍ଯ୍ୟକ୍ରମ ଚାଲିଲା ଆଉ ସମସ୍ତେ ମଝିରେ ମଝିରେ ଆସି ଭୋଗ ଦେଉଥାନ୍ତି। ତାପରେ ଆରମ୍ଭ ହେଲା ବହୁ ପ୍ରତୀକ୍ଷିତ ସମୟ, ହୋମ, ଯେଉଁଟାକୁ କି ଦେଖି ସାରି ସମସ୍ତେ ପାଣି ପିଇବେ। କାରଣ ସକାଳୁ ଏ ଓଷାର ନିୟମ, ସକାଳୁ ଏପର୍ଯ୍ୟନ୍ତ କେହି ଟିକେ ପାଣି ବି ପିଇନଥିଲେ। ଆଉ ଦେଖନ୍ତୁ, ଉପାସରେ ସେମାନେ କିପରି ଦେଖାହେଉଛନ୍ତି। ଦିନମାନ ଖାଡ଼ା ଉପାସ କରି ମଧ୍ୟ ରାତି 12ଟା 1 ଯାଏଁ ଚାହିଁ ବସିଛନ୍ତି। ଆଉ ମା ମଧ୍ୟ ମେଡ଼ିସିନ ଫେଡ଼ିସିନ ଆଜି କିଛି ଖାଏନି। ତାପରେ ଖାଇଲୁ ପରଟା ଆଉ mix veg. Thanks for watching. Subscribe for more.